ଏପଟେ ଭୁବନେଶ୍ୱର କୁଆଖାଇରେ କେମିତି ଚାଲିଛି ଛଟ୍ ପୂଜା ତାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଚିନ୍ମୟୀ ସାହୁ ଦେଖିବା। ଆଜି ହେଉଛି ଛଟ୍ ପର୍ବ, ବିହାରୀ ସମ୍ପ୍ରଦାୟର ଗୋଟିଏ ବଡ଼ ପର୍ବ। ବର୍ତ୍ତମାନ ମୁଁ କୁଆଖାଇ ନଦୀପଠାରେ ଅଛି। ଆପଣଙ୍କୁ ମୋ ପଛପଟର ଚିତ୍ର ଦେଖାଇବାକୁ ଚାହିଁବି। ଆପଣ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ଲାଗିଛି, ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ବିହାରୀ ସମ୍ପ୍ରଦାୟର, ସେମାନେ ତାଙ୍କର ବଡ଼ ପର୍ବ ପୂଜା କରିବା ପାଇଁ ଆସିଛନ୍ତି। ଏହି ଛଟ୍ ପୂଜାକୁ ନେଇ ଚଳଚଞ୍ଚଳ ପୁରା କୁଆଖାଇ ନଦୀପଠା। ପରିବାରର ସୁଖ ମନାସି ଓ ସୁଖ ଶାନ୍ତି କାମନା କରିବା ସହ ସମାଜର କଲ୍ୟାଣ ପାଇଁ ଏହି ପୂଜା କରାଯାଏ, ଏବଂ ପ୍ରତିବର୍ଷ ଚାରିଦିନ ଧରି ଏହି ପୂଜା କରାଯାଏ। ପବିତ୍ର କାର୍ତ୍ତିକ ସପ୍ତମୀର ବଡ଼ି ଭୋରୁ ବ୍ରତଧାରୀମାନେ ସୂର୍ଯ୍ୟଙ୍କୁ ନଦୀପଠାରେ ଆସି ପୂଜା କରିଥାନ୍ତି, ଏବଂ ଅର୍ଘ୍ୟ ଘିଅ ସହ ଜଳଦାନ କରିଥାନ୍ତି। ପରିବାରର ମଙ୍ଗଳ ପାଇଁ ସେମାନେ ଏହି ପୂଜା କରିଥାନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବଡ଼ ଧୁମ୍ଧାମ୍ରେ ଏହି ପର୍ବକୁ ସେମାନେ ଏଠାରେ ପାଳନ କରୁଛନ୍ତି। ଆପଣ ପୁରା ଭିଜୁଆଲ୍ ଦେଖିପାରୁଥିବେ, ଏବଂ ଲଗାତାର ଭାବରେ ଯେମିତି ଏହି ପୂଜାର ଯାହା ରୀତିନୀତି ରହିଛି, ଚାରିଦିନ ଧରି ଏହି ପୂଜା ପାଳନ କରାଯାଏ। ଆଜି ହେଉଛି ଶେଷ ଦିନ। ଶେଷ ଦିନ ପାଇଁ ବଡ଼ି ଭୋରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି, ଏବଂ ସେମାନେ ଆସିଛନ୍ତି ପୂଜା କରିବା ପାଇଁ। କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି, ମ୍ୟାଡ଼ାମ୍ କେମିତି ଆପଣ ଏ ପୂଜା କରନ୍ତି, କାହିଁକି ଏ ପୂଜା କରନ୍ତି, ଏବଂ ପ୍ରତିବର୍ଷ ଯେଉଁ ଆସୁଛନ୍ତି କାରଣ କ'ଣ, ଆଉ ସାଙ୍ଗରେ କ'ଣ କ'ଣ ସବୁ ଜିନିଷ ନେଇକି ଆସୁଛନ୍ତି? ଆକ୍ଚୁଲି ମୁଁ ହିନ୍ଦୀ ବୋଲ ଦୁ। ଆକ୍ଚୁଲି ଯେଉଁ ଛଟ୍ ପୂଜା ହେ ଓ ଛଟି ମୈୟା କା ହୋତା ହେ ହମ ଲୋଗୋ ମେ ଯୋ ସେ ଜିନକି ଯୋ ମନୋକାମନା ହୋତି ହେ ଓ ପୂର୍ଣ୍ଣ ହୋନେ ପେ ଜିସକି ଯୋ ଶ୍ରଦ୍ଧା ହୋତି ହେ ଉସ ଟାଇପ ସେ ଉସି ହିସାବ ସେ ଉନକି ପୂଜା କି ଜାତି ହେ। ସୂର୍ଯ୍ୟଦେବ ଭଗବାନ କୁ ଜଲ ଚଢ଼ାୟା ଯାତା ହେ, ଦୁଧ ଫଲ ପ୍ରସାଦ ସବ ଚଢ଼ାୟା ଯାତା ହେ। ଛଟି ମୈୟା ଯୋ ହେ ଓ ଶିବଜୀ କେ ଯୋ ବେଟେ ହେ କାର୍ତ୍ତିକ ଉନକି सॉरी उनकी कार्तिक की पत्नी है जिनकी पूजा की जाती है। अगर मान लीजिए जिनका जो मन्नत होता है वो पूरा होने पे हम इनको पूजा करते हैं। और कुछ प्रतिक्रिया नेबा मैडम, क्यों ये पूजा क्यों करा? छठी मैया की जय। ये छठी पूजा अच्छी ना, हमारे बहुत पर्व पर्व अच्छी। ये छठी पूजा के जा अपन यदि मन रे करिवे निश्चय पूरण हब। ସାଙ୍ଗରେ ତ ବହୁତ ପ୍ରକାର ପିଠା ବି ଅଛି, ଫଲ ଅଛି, ପାଞ୍ଚ ପ୍ରକାର ମିଠା, ତାପରେ ଆଖୁ ହେଲା, ଆଉ ଭେରାଇଟି ଭେରାଇଟି ସବୁ ଅଛି ଫଲମୂଲ। ଆଉ ଚାରିଦିନ ହୁଏ, ଦିନେ ତ ମାନେ ଅରବା ଖାଇବେ ବିନା ପିଆଜ ଲସୁନ, ତାପରେ ଖର୍ନା ହବ, କ୍ଷୀରି ହବ, ଗୁଡ଼ ପକେଇକି କ୍ଷୀରି ହବ। ତାପରେ ଯେଉଁ ସନ୍ଧ୍ୟାରେ ପୂଜା ହବ, ସେଇଦିନ ବିନା ପାଣିରେ ରହିବେ। ଆଉ ଆଜି ତ ଲାଷ୍ଟ ଅଛି, ଆଜି ପୂଜା ପୂଜି ସରିଲା ପରେ ତାପରେ ଖାଇବେ ପିଇବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।